ଆମର ଆକ୍ଚୁଆଲି 5ଟି ଦଫା ପାଇଁ ଆମେ ଏଠି ଦାବି କରିଛୁ, ଯାହାକି ଫାଷ୍ଟ ଦଫା ହେଉଛି ଆମର ଗ୍ରେଡ଼ ପେ, ଆମର ୱାର୍ଡ଼ରମାନଙ୍କର ହେଉଛି 1900ରୁ ସେଇଟା ଆମର 2000 ପାଇଁ ଦାବି କରୁଛୁ, ଆଉ ଆମର ଚିଫ୍ ୱାର୍ଡ଼ର ଯାହାକି 2000 ପାଉଛନ୍ତି ସେଇଟା ଆମର 2400 ପାଇଁ ଦାବି କରିଛୁ। ସେକେଣ୍ଡ ହେଉଛି ଯେଉଁ ସିନିୟରିଟି ବେସିକ୍ରେ ଆମର 2012ରୁ ସେଇଟା କାର୍ଯ୍ୟକାରୀ ହେଉନାହିଁ, ସେଇଟା ଆମେ କାର୍ଯ୍ୟକାରୀ କେମିତି ହେବ ସେ ବିଷୟରେ ଆମେ ଦ୍ୱିତୀୟ ଦଫାରେ ଦାବି ରଖିଛୁ। ତୃତୀୟଟି ହେଉଛି ଆମର ଫୁଡ଼ିଙ୍ଗ ଆଲାଉନ୍ସ, ଯେମିତି ସେଇଟା ଅଛି 400 ଅଛି ସେଇଟା ଆମେ 1400 ପାଇଁ ଦାବି ରଖିଛୁ। ଆଉ ଫୋର୍ଥ ହେଉଛି ଆମର ସବ୍ ଡିଭିଜନ ସେଇଟା ବଦଳି ପାଇଁ ଆମେ ରଖିଛୁ। ଆଉ ଫିଫ୍ଥ ହେଉଛି ଆମର 13 ମାସିଆ ଦରମା, ଯାହାକି 7100 ପାଉଛି, ସେଇଟା ଆମର ଏବେକାର ଯାହା ରହୁଛି ବେସିକ୍ ପେ ତା ଦେହରେ ସେଇଟା ଆମର ଯଦି 13 ମାସିଆ ଦିଅନ୍ତା ସେଇଟା ଆମର 5 ଦଫାରେ ଏଇଟା ଆମେ ରଖିଛୁ। ଆମେ ସେମିତି ହଙ୍ଗର ଷ୍ଟ୍ରାଇକ୍ରେ ବସିଥିବୁ, ମୃତ୍ୟୁ ପର୍ଯ୍ୟନ୍ତ ଆମେ ଲଢ଼ିବୁ। ଆମର ନର୍ମାଲି 5ଟା ଦଫା ନେଇ ଆମେ ଷ୍ଟ୍ରାଇକ୍ରେ ହଙ୍ଗର ଷ୍ଟ୍ରାଇକ୍ରେ ବସିଅଛୁ। ଆମର ଫାଷ୍ଟ ଦଫା ହେଉଛି ଗ୍ରେଡ଼ ପେ, ଆମର ଯାହାକି ପୋଲିସ ମାନେ ଆମର ମାନେ 2000 ପାଉଛନ୍ତି, କିନ୍ତୁ ଆମେ 1900 ପାଉଛୁ। ଆମେ ଚାହୁଁଛୁ ଆମ ୱାର୍ଡ଼ର ଭାଇମାନେ 1900ରୁ 2000 ପାଇବା ପାଇଁ, ଏବଂ ଜମାଦାର ମାନେ ଚିଫ୍ ୱାର୍ଡ଼ର ମାନେ 2000ରୁ 2400 ପାଇବା ପାଇଁ। ଆଉ 2 ନମ୍ବର ତ ହେଉଛି ଆମର ପଦୋନ୍ନତି, ଯାହା ମାନେ ଡିପାର୍ଟମେଣ୍ଟ ଯେଉଁଟା ପ୍ରମୋସନ୍ ରହିଛି ସିନିୟରିଟି ବେସିସ୍ରେ ସେଇଟା କରାଯାଉ। ତୃତୀୟତଃ ଆମର ହେଉଛି ସବ୍ ଡିଭିଜନ ବଦଳି, ଯେଉଁଟାକି ଆଗରୁ ଆମର 2000 ମାନେ ହେଉଥିଲା, 2012ରୁ ହେଉଥିଲା, କିନ୍ତୁ ଏବେ ସେଇଟା DG ସାହେବ ବନ୍ଦ କରିଦେଇଛନ୍ତି। ହଁ, ଆମେ ଚାହୁଁଛୁ ସେଇଟା ବଦଳି, ସବ୍ ଡିଭିଜନ ବଦଳି କରାଯାଉ। ଆଉ ଚତୁର୍ଥ ଆମର ରହିଛି ଫୁଡ଼ିଙ୍ଗ ଆଲାଉନ୍ସ, ଆମେ ଯାହାକି 400 ପାଉଅଛୁ। ଆମେ ବି ଡ୍ୟୁଟି କରୁଅଛୁ, କିନ୍ତୁ ପୋଲିସ ଭାଇମାନେ ସମାନ ଆମେ ଡ୍ୟୁଟି କରିକି ବି ସେମାନେ 1400 ପାଉଛନ୍ତି, ଆମେ କିନ୍ତୁ 400 ପାଉଅଛୁ। ଆମେ ଚାହୁଁଛୁ ଯେ ତାଙ୍କ ସହିତ ସମାନ ଆମକୁ ଫୁଡ଼ିଙ୍ଗ ଆଲାଉନ୍ସ ମିଳୁ। ଆମ ଚତୁର୍ଥ ରହୁଛି 13 ମାସିଆ ଦରମା, 13 ମାସିଆ ଦରମା ଆମେ ପାଉଛୁ 7000, କିନ୍ତୁ ଯାହାକି ଆମେ ଚାହୁଁଛୁ ଯେହେତୁ ବଜାର ରେଟ୍ ବଢ଼ିଲାଣି, ଆମର ଅବିକା ଯେତିକି ବେଶିକି ପାଉଛୁ ଆମେ ସେହି ହିସାବରେ ସମାନ କରାଯାଉ। ଦୀର୍ଘ 8 ମାସ ହେଲା ଆମର ଜଣା ହେଉଛି, କିନ୍ତୁ କିଛି କାର୍ଯ୍ୟକାରୀ ହୋଇନାହିଁ। ବାଧ୍ୟ ହୋଇ ଆମେ 13ରୁ କଳା ବ୍ୟାଚ୍ ପରିଧାନ କରୁଛୁ, 13ରୁ 24 ପର୍ଯ୍ୟନ୍ତ, କିନ୍ତୁ ଯେହେତୁ 24 ଭିତରେ କୌଣସି ପ୍ରକାର ସମାଧାନ ହୋଇପାରିଲା ନାହିଁ, ତେଣୁ 25/9 ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିଲୁ। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା, ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରକୁ ଦିଅନ୍ତୁ 150 ଟଙ୍କା, ଏବଂ ମାସ ଶେଷରେ 2ଟି କୁପନ୍ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ଼ ମସଲା, ବ୍ରାଣ୍ଡେଡ଼ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, ଟିଫିନ୍ ବକ୍ସ, ଗ୍ଲାସ୍ ୱାଟର ବଟଲ, ପ୍ଲାଷ୍ଟିକ୍ ଟବ୍ ବା ପ୍ଲାଷ୍ଟିକ୍ ଷ୍ଟୁଲ୍ଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ୍ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842। ପ୍ରତିଦିନ ଟିଭି ଇନ୍ ଆସୋସିଏସନ୍ ୱିଥ୍ ଆଉଟଡୋର ପାର୍ଟନର ଟରେଣ୍ଟ ଆଡଭର୍ଟାଇଜର୍ସ, ଓଡ଼ିଶାସ୍ ନମ୍ବର ୱାନ୍ ଆଡଭର୍ଟାଇଜମେଣ୍ଟ ଏଜେନ୍ସି, ରେଡିଓ ପାର୍ଟନର। 92.7